ନିଶ୍ଚୟ ଆମେ କହିବା ଦେଖନ୍ତୁ ଶିମିଳିପାଳ କଥା ଯେତେବେଳେ ଉଠେ ଏଇଭଳିଆ ସମ୍ବେଦନଶୀଳ କଥା ଉଠେ ଯେତେବେଳେ ସମଗ୍ର ପୃଥିବୀର ଶିମିଳିପାଳ ବାୟୋସ୍ଫିୟର ନାଁରେ ଏବଂ ନ୍ୟାସନାଲ୍ ପାର୍କ ନାଁରେ ଜଣାଶୁଣା ତ ଏଇଭଳିଆ ଯେତେବେଳେ କଥା ଉଠୁଛି ଜଙ୍ଗଲରେ ନିଆଁ ଜଳୁଛି ତ ନିଆଁ କାହିଁ ଜଳୁଛି ଆମେ ସମସ୍ତେ ଜାଣିଛେ ତ ଏହା ପୂର୍ବରୁ ଶିମିଳିପାଳ ଏବେକାର ତ ଶିମିଳିପାଳ ନୁହେଁ ବହୁତ ବର୍ଷରୁ ଅଛି ଏବଂ ସେହି ଅଞ୍ଚଳରେ ଯେଉଁ ଅଧିବାସୀମାନେ ଆଦିବାସୀମାନେ ଅଛନ୍ତି ବହୁ ଆଗରୁ ଅଛନ୍ତି ସ୍ୱାଧୀନତା ପୂର୍ବରୁ ରାଜୱାଡ଼ି ଟାଇମ୍ରୁ ରାଜା ଯେତେବେଳେ ଶାସନ କରୁଥିଲେ ସେହି ଟାଇମ୍ରୁ ଅଛନ୍ତି ଜଙ୍ଗଲ ସହିତ ଅଙ୍ଗାଙ୍ଗୀ ଭାବରେ ସେମାନେ ଜଡ଼ିତ ୟା ପୂର୍ବରୁ ଏଇଭଳିଆ କେବେ ଚହଡ଼ ଏଇଭଳିଆ ନିଆଁ କେବେ ଜଳ ନଥିଲା ଆମେ ଯାହା ଜାଣିବା କଥା ମୋ ନିର୍ବାଚନ ମଣ୍ଡଳୀର କଥା ଯେତେବେଳେ କହିବି ସେ ଶିମିଳିପାଳ ଭିତରେ ଯେଉଁ 845 ସ୍କୋୟାର କିଲୋମିଟର କୋର୍ ଏରିଆ ଅଛି ଏବଂ 2750 ସ୍କୋୟାର କିଲୋମିଟର ଯେଉଁ ଶିମିଳିପାଳ ଏରିଆ ଅଛି ସେ ଭିତରେ ମୋର 3 ପଞ୍ଚାୟତ ଅଛି 3 ପଞ୍ଚାୟତରେ ପାଖାପାଖି 30,000 ଅଧିକା ଲୋକ ଅଛନ୍ତି ଯଶୀପୁରରୁ 60 କିଲୋମିଟର ଦୂର ଅଛି ବାରିପଦାରୁ 60 କିଲୋମିଟର ଦୂର ଅଛି ମଝିରେ ଅଛନ୍ତି ତ ଜଙ୍ଗଲରେ ନିଆଁ ଲାଗେ ବୋଲି ଏଇଭଳିଆ ପରିମାଣରେ ଏତେ ପରସେଣ୍ଟ ନିଆଁ ଲାଗିବାଟା ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛେ।